କଥାରେ ଅଛି ସରକାର କି ମାଲ ଦରିଆ ମେଡାଲ କିନ୍ତୁ ଏହି ଢଗଟି ସମ୍ପୂର୍ଣ୍ଣ ସତ୍ୟରେ ପରିଣତ ହୋଇଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଉଚ୍ଲା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗତ 7 ବର୍ଷରୁ ଅଧିକ ସମୟ ଧରି ଉଚ୍ଲା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ ଏକ ନୂତନ ଗୃହ ଧର୍ମଗଡ଼ ଆର୍ଡି ବିଭାଗ ପକ୍ଷରୁ ନିର୍ମାଣ କାର୍ଯ୍ୟ ଚାଲିଥିଲେ ହେଁ ଉକ୍ତ ଗୃହଟିକୁ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରାଯାଇନଥିବାରୁ ଭୂତକୋଠି ପରି ପଡ଼ି ରହିଥିବା ଅଭିଯୋଗ ହୋଇଛି। ଉଚ୍ଲା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆବଶ୍ୟକ କୋଠରୀ ଅଭାବ ଏବଂ ରୋଗୀ ସଂଖ୍ୟା ଅଧିକ ଥିବାରୁ ଗତ 7 ବର୍ଷ ତଳେ ଗ୍ରାମବାସୀଙ୍କ ବାରମ୍ବାର ଅଭିଯୋଗ କ୍ରମେ ଗତ 2010 ମସିହାରେ ଜାତୀୟ ଗ୍ରାମୀଣ ସ୍ୱାସ୍ଥ୍ୟ ମିଶନ ମାଧ୍ୟମରେ ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ନୂତନ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ନିର୍ମାଣ ପାଇଁ ଟଙ୍କା ଆସିଥିଲା ଏବଂ ଏହା ଧର୍ମଗଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ କାର୍ଯ୍ୟ ଆରମ୍ଭ ହୋଇଥିଲା। କାର୍ଯ୍ୟ ଆରମ୍ଭରୁ ନିର୍ମାଣକାରୀ ସଂସ୍ଥା ଦ୍ୱାରା ନିମ୍ନମାନର କାର୍ଯ୍ୟ ଯୋଗୁଁ ଗ୍ରାମବାସୀଙ୍କ ଦ୍ୱାରା ବାରମ୍ବାର ଅଭିଯୋଗ ହୋଇଆସୁଥିଲା। କାର୍ଯ୍ୟରେ ଅହେତୁକ ବିଳମ୍ବ ଏବଂ ନିମ୍ନମାନର କାର୍ଯ୍ୟ ଯୋଗୁଁ ଗ୍ରାମବାସୀ ତତ୍କାଳୀନ CDMO ଏବଂ DPM ଧର୍ମଗଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗ ତଥା ସେ ସମୟର ମିଶନ ଡାଇରେକ୍ଟରଙ୍କୁ ମଧ୍ୟ ଲିଖିତ ଅଭିଯୋଗ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନଥିଲା। ଦୀର୍ଘ 5-7 ବର୍ଷ ହେଲା ତିଆରି ହୋଇଛି ଆଉ ସେଇଟା ସେ ଯେନ୍ ଠିକାଦାର କହୁଛେ ସେ ବି ନେଇ କାଁ ଠିକ ଭଲ ଭାବରେ ନେଇ କର୍ବା ବନୁ ବନୁ କିଆ ଫାଟି ଉଦରି ଗଲା ନା। ତାପରେ ଥରେ ଦୁଇ ଥର ତାର ଲେଟ୍ରିନ୍ ବାଥରୁମ୍ ସବୁ ରିପେୟାରିଙ୍ଗ ହେଲା ଲାଇଟ୍ ଫାଇଟ୍ ବି ଲଗାଯାଇଛେ ଆଜି 7 ବର୍ଷ ହେବା ସେଇଟା ୟୁଜ୍ ନେଇ ହେବା। ନିର୍ମାଣକାରୀ ସଂସ୍ଥାର ନିମ୍ନମାନର କାର୍ଯ୍ୟ ଯୋଗୁଁ ନୂତନ ଗୃହ ଉଦ୍ଘାଟନ ପୂର୍ବରୁ ଗୃହର ଚାରିଆଡ଼େ ଫାଟି ଆ କରିଥିବା ବେଳେ ଚଟାଣ ସବୁ ଭାଙ୍ଗି ଚୁର୍ମାର ହୋଇଗଲାଣି। କେତେକ କବାଟ ଝରକା ମଧ୍ୟ ଲାଗିନଥିବା ଦେଖିବାକୁ ମିଳିଛି। ନୂତନ ଗୃହ ନିର୍ମାଣ ଉଦ୍ଘାଟନ ପୂର୍ବରୁ ବିପଦ ସଂକୁଳ ଅବସ୍ଥାରେ ଥିବାବେଳେ 10 ବର୍ଷ ହେଲା ଏକ ଗୃହ ନିର୍ମାଣ ସମ୍ପୂର୍ଣ୍ଣ ନହେବା ଏବଂ ଏଥିପ୍ରତି ଉଭୟ ଗ୍ରାମ୍ୟ ଉନ୍ନୟନ ବିଭାଗ ତଥା CDMO ଚୁପ୍ ରହିବା ଘଟଣା ବୁଝାପଡ଼ୁନଥିବା ବେଳେ ସରକାରୀ ଜିନିଷରେ କିପରି ଅପବ୍ୟବହାର ହୁଏ ତାହା ଏଠାରେ ସ୍ପଷ୍ଟ ବାରି ହୋଇପଡ଼ୁଛି। ଏ ସଂକ୍ରାନ୍ତରେ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ସେ ଯଥାଶୀଘ୍ର ନୂତନ ଗୃହ ଉଦ୍ଘାଟନ ହେବ ବୋଲି ପ୍ରକାଶ କରିଛନ୍ତି। ସେମାନେ ଯେଉଁ ଆମକୁ ଚିଠି କରିଥିଲେ ମାନେ ଡିପାର୍ଟମେଣ୍ଟରେ ହ୍ୟାଣ୍ଡ ଓଭର କରିବା ଲାଗି ଆମର ମେଡ଼ିକାଲ ଟିମ୍ ମେଡ଼ିକାଲ ଅଫିସର ସେଠାରେ ଯାଇ ସେଟାକୁ ଦେଖିଥିଲେ ସେଟା କୌଣସି ହାବିଟେବଲ୍ କଣ୍ଡିସନ୍ ନାହିଁ ବୋଲି ଆମେ ତାକୁ 2-3 ଥର ଲେଖି ଜଣାଇ ସାରିଛୁ ଏବଂ ସେଇ ବିଲ୍ଡିଂକୁ ଠିକ୍ ଭାବେ ରିପେୟାର କରି ହାବିଟେବଲ୍ ଅବସ୍ଥାକୁ ଆଣିଲେ ଆମେ ତାକୁ ହ୍ୟାଣ୍ଡ ଓଭର ନେବୁ ସେ ବିଲ୍ଡିଂ। ଅସୁବିଧା ନିଶ୍ଚିତ ଭାବରେ ଆମେ ଦେଖୁଛୁ ପୁରୁଣା ବିଲ୍ଡିଂରେ ଛୋଟିଆ ଛୋଟିଆ କ୍ୱାର୍ଟରରେ ଆମେ ଦେଖୁଛୁ ମାନେ ପେସେଣ୍ଟ ଦେଖିବାକୁ ଅସୁବିଧା ହେଉଛି ପେସେଣ୍ଟ ମାନେ ଲାଗି ଅସୁବିଧା ହେଉଛି ତ ସେଇଟା ଟିକେ ଭଲ କ୍ୱାର୍ଟର ତା ଓସାରିଆ କ୍ୱାର୍ଟର ଅଛି 8-7 କ୍ୱାର୍ଟର ତ ଏଇ କ୍ୱାର୍ଟର ମାନେ କମ୍ କମ୍ କ୍ୱାର୍ଟରରେ ସବୁ ହେଇନି ପାର୍ବାର ଭଲ କରି ଆଉ। ସରକାର ସ୍ୱାସ୍ଥ୍ୟ ସେବା ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଥିଲେ ସୁଦ୍ଧା ଗ୍ରାମାଞ୍ଚଳରେ ଏହାର ସୁଫଳ ଲୋକଙ୍କୁ ମିଳିପାରୁନାହିଁ। ଉଚ୍ଲା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଯଥାଶୀଘ୍ର ନୂତନ ଗୃହର ଉଦ୍ଘାଟନ ନ ହେଲେ ଲୋକେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଗୋଲାମୁଣ୍ଡାରୁ ସୁଶାନ୍ତ କୁମାର ଦୋଳେଇ, ଓଡ଼ିଶା ଟାଇମ୍ସ।